ଆଜି ଆସନ୍ତୁ ଘରେ ଆଳୁ କୁରକୁରେ ଚିପ୍ସ ପ୍ରସ୍ତୁତ କରିବା। ପ୍ରଥମେ ତ ନମସ୍କାର, ଜୟ ଜଗନ୍ନାଥ। ଗୋଟେ ବାଉଲ୍ ନେଲି, 2 ଚାମଚ ବେସନ ନେଲି, 1 ଚାମଚ ଚାଉଳ ଗୁଣ୍ଡା ନେଲି। ଆପଣ ଆପଣଙ୍କ ଅନୁସାରେ ନେବେ। ତାପରେ ମୁଁ ଅଳ୍ପ ଲୁଣ ନେଇଛି, ଅଳ୍ପ ହଳଦୀ ଗୁଣ୍ଡ ନେଇଛି, ଅଳ୍ପ ଚିଲି ପାଉଡ଼ର ନେଇଛି ଆଉ ଜୁଆଣି ଅଳ୍ପ ନେଇ ମୁଁ ତାକୁ ହାତରେ ଚୁରି ଦେଇ ପକାଇଦେଲି, କାହିଁ ସ୍ମେଲ୍ ପାଇଁ। ତାପରେ ହାଫ୍ ଚାମଚ ମୁଁ ଜିରା ପକାଇଦେଲି ଏବଂ ସୋରିଷ ସସ୍ ଏବଂ ଟମାଟୋ ସସ୍ ଗୋଟେ ଗୋଟେ ଚାମଚ ଲେଖା ଦେଲି। ତାପରେ ଅଳ୍ପ ପାଣି ଦେଇ ମୁଁ ଗୋଳେଇ ନେଲି। ଅଳ୍ପ ଅଳ୍ପ, ହାଲକା ହାଲକା ପାଣି ଦେବେ, ତାପରେ ଗୋଳେଇବେ, କାହିଁକିନା ବେଶୀ ପାଣି ଦେଲେ ପାଣିଆ ହେଇଯିବ। ତେଣୁ ଆସ୍ତେ ଆସ୍ତେ ମୁଁ ପାଣି ଢାଳି ତା ମଣ୍ଡ ପ୍ରସ୍ତୁତ କରିଦେଲି। ଆମର ମଣ୍ଡ ହେଇସାରିଲା ପରେ ମୁଁ ମେଥି ପତ୍ର ଅଳ୍ପ ଟିକେ ଦେଇ ଗୋଳେଇ ଦେଲି ତାର ସ୍ମେଲ୍ ପାଇଁ। ତାପରେ ଆଳୁ ଗୁଡ଼ିକ କାଟି ଧୋଇ ପରିଷ୍କାର କରି ରଖିଥିଲି ଏବଂ ବ୍ରେଡ଼୍ କ୍ରମ୍ସରେ ମୁଁ ଆଗର ଆଳୁ ଗୁଡ଼ିକ ସେଇ ଆମର ବେସନ ଗୋଳାରେ ଗୋଳେଇ ବ୍ରେଡ଼୍ କ୍ରମ୍ସ ଉପରେ ରଖି, ଆମ ସହଜ ହେବ ଶୀଘ୍ର ଶୀଘ୍ର ପକାଇବା ପାଇଁ, ପକାଇଦେଲି। ଏହିପରି ଭାବରେ ସବୁ ପକାଇ ଛାଣି ନେବେ। ଏହିପରି ଆମର ଆଳୁ କୁରକୁରେ ଚିପ୍ସ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।